एनएससी सात नंबर वार्ड में बर्तमान आम उपस्थित अच्छा बर्तमान सात नंबर वार्ड जनसाधारण समस्ते भोट भजन करने निष्पत्ति कहीं निष्पत्ति से विषय नहीं कि आम पचारि बुझा बर्तमान आम मधे सात नंबर वार्ड रुवक अच्छा मुझे प्रतिकार करने चाहती भाई आप आज जो साधारण 2019 निर्वाचन जो आर्तमान कांग्रेस बीजेडी बीजेपी अच्छी आज आप जो भोट भजन करने जाऊँ कहीं जाऊँगी कह कारण कौन कि गत योजन जो MPML भोट होता MPML भोट विथ काउनसिलर भोट यही सब भोट आमको प्रतिश्रुति गाँव में गोटे बंधटे हम कि बंध हो पारानी गाँव में गोटे चुआ माँ मैंने जो गाधोटे से चुआटे भी आप देखिए बोले बहुत लज्जार विषय आम साहर विषय आम कह निजक भी लज्जा लगुच कौ बर्तमान कौन पर सरकार पाखे कथा टे पहुँच बोली आम कौ माँ मैंने गाधेला बेले जिते गाड़ी भी जाऊ जहाँ भी जाऊँ जिते लोक भी रास्त जा समस्ते देखुं छी करें भी कौन करवा आम पाखे किसी सुविधा ना से माँ मैंने भी पुह मैने समस्ते से गाधौंट एवं आमर क्लब घर गोटे भी ना क्लब घर पर आम बहुत किसी मानने बहुत थर जाए कम्प्लेन कर क्लब घर बनाहब कराब देवु एवे ना ये मस आर मस इतनी तारीख डेट सबकि गोटे योजना सरीगला पांच वर्ष हो गला आज को गत MPML भोट टू MPML भोट जाए पांच वर्ष हो गला कि आमर कि क्लब घर गोटे हीना कू गोटे हीना बंधटे हीना आ खेल पड़ियाटे भी थी आमर से खेल पड़िया को भी जड़े जबरदस्त कर सला कि सरकार भी से किसी आम कि गोटे पदकेप नहीं ना कि किसी ना बर्तमान ड्रेन रुविधा बर्तमान जाए भी है ना से आम भोट बर्जन करी आम भोट दौन तो बर्तमान आम पचार बुझुनु जेहेतु ग्रामवासी मैंने प्रतिक्रिया रखुते जेहेतु मैं वास्तविक एटा सत्य घटना से मैंने कहते जेहेतु एनएससी हो बर्तमान अनेक गुड़े कार्य करते ओडिशा सरकार नाराबाजी देखिए प्रत्येक गाँव में ड्रेनेज और पानी सुविधा ये समस्त विषय कौन कि वास्तविक सात नंबर वार्ड से जगह पहुँची पारे ना बर्तमान आम मानक माँ मैंने अच्छे आ मुझे माँ मानक पचार बुझी माँ आ प्रकृत कौन हो कहीं आज आप भोट बदल करने आप मैंने इच्छा करें कौटा कर सर आम जहाँ कि सात नंबर वार्ड में आज नंगा हो लुगा पिंधिकी जोटा गाधोले भी पुह झी गोटे पुहे गाधोलु आर घर पा देव बोली पाइप कहले रास्ता घाट भी अधा करके अदा छाड़देले आकोसी भी पदक्षेप भी आम पाइपारूँ आम दाबी के पूर्ण होगा आउ जिते बापा भाई समस्ते होते कौन कले भी आम साइको जेकोसी आम भूल बुझुना तो बर्तमान आम पचार बुझुल वास्तविक सत्य घटना माँ मैंने मतलब कही बर्तमान आम मान अच्छे संपूर्ण भाव में दुख प्रकाश कर आज पर्यटन सरकार किसी नेता मैंने दुख न शुणवर आज से भोट भजन करने चाहते कंधमाल बालीगुड़ा नुआसाई फिलीप कुमार दिगाल PTV न्यूज। आज आम पहुँची आसी अच्छु बर्तमान आम मान मधे भोटर्स मैंने उपस्थित अच्छा एवं से मैंने आज भोट देवा निज निज एरिया आसमें पचारि बुझा जे से केत आर्तमान के समय है ये जगह से भाई आप नाटे कहतु आपट आसते आज जो यही साधारण निर्वाचन है आप केमाणी खुशी अच्छा हाँ सर मन नाम मो सर दिगाल फटाफट आसली सका प्राय सतटा आरंभ हो बर्तमान सुधा भोट चली से मुझे मो गोटे मेसेटा खराब होता तथापि से सदा होगा आर्तमान जाए सुरक्षित चली बर्तमान जाए आकि लोकाल मैंने पब्लिक जहाँ निष्पत्ति कले से इच्छा से भोट दे आ निष्पत्ति पब्लिक धन्यवाद आम पचार बुझुल बर्तमान आम मान भाई महेश निजे से प्रतिक्रिया बुझे जेहेतु बर्तमान साधारण निर्वाचन जो इलेक्शन मैदान में जो बर्तमान आज आम पहुँची आसीु ये साधारण निर्वाचन में जो आज शेष पर्याय आसते समस्ते निज निजर मत प्रकाश करते से इच्छा करते भोट देते आर मुझे पचारि बर्तमान आम मतलब आज जो भाई अच्छे युवक मुझे पचारि जहाँ कौन कहे आज जो आप परिस्थिति जो अच्छा बर्तमान कौन कहे
ବହୁତ ଖୁସିର ଦିନ ଆଜି ହେଉଛି ଗୋଟେ ଭୋଟ ଡେ। ଆମେ ନାଗରିକ ହିସାବରେ ଆମର ନାଗରିକତା ସାବ୍ୟସ୍ତ କରୁଛୁ ଆଉ ଯିଏ ଯାହାକୁ ଇଚ୍ଛା କଲା ଯିଏ ଯାହାକୁ ଆଣିବା ପାଇଁ ଚେଷ୍ଟା କଲା ସିଏ ତା'ର ଭୋଟ ଦେଇଛନ୍ତି କିନ୍ତୁ ଶାନ୍ତି ଶୃଙ୍ଖଳାର ସେ ଏଇଟା ହେଉଛି ସେଇଟା ହେଉଛି ବହୁତ ବଡ଼ କଥା ଆଉ ଯେଉଁମାନେ ବି ଆସିଛନ୍ତି ବହୁତ ବଡ଼ ଲୋକ ବି ଆସିଛନ୍ତି ଦିବ୍ୟାଙ୍ଗମାନେ ବି ଆସିଛନ୍ତି ଭୋଟ ଦେଇଛନ୍ତି ମୋତେ ମୋତେ ଅଧିକାର ଦେଇଛନ୍ତି ସେମାନେ ଆଉ ନିହାତି ଭାବରେ ଏଇଟା ଗୋଟେ ଶାନ୍ତି ଶୃଙ୍ଖଳାର ଦିବସ ଆଉ ଭୋଟ ଡେ ଏଇଟାକୁ ଆମେ ନିହାତି ଭାବରେ ଉତ୍ସାହର ଦିବସ ତାକୁ ଆମେ ଆନନ୍ଦ କରିବା ଦରକାର ଆମେ ଭୋଟ ଦେଇସାରିଲୁଣି ଅଲରେଡ଼ି ମୋତେ ବି ଅଲରେଡ଼ି ସରିଗଲେଣି କିଛି ମାତ୍ରାରେ ପାଖାପାଖି ସରି ଆସିଲାଣି ଭୋଟ ଆଉ ମତାମତ ସମସ୍ତେ ସମସ୍ତଙ୍କ ଦେଖନ୍ତୁ ଆଉ ଗୋଟେ ଜିନିଷ ହେଉଛି ଓଡ଼ିଶା ସରକାର ବର୍ତ୍ତମାନ ଆମମାନଙ୍କର ପ୍ରଶାସନିକ ବିଭାଗରେ ସେଟା ବି ସମ୍ପୂର୍ଣ୍ଣ ଭାବେ ଯଦି କହିବା ସେମାନେ ଆପଣମାନଙ୍କ ପାଇଁ ପାଣିପାଣିର ବନ୍ଦୋବସ୍ତ କରିଥିଲେ କି ନାହିଁ ହଁ ସାର୍ କରିଥିଲେ ଆଉ ଚାଲିଛନ୍ତି ମଧ୍ୟ ହେଲେ ତ ଆମର ନିଜର ମତାମତ ଦେଇସାରିଛୁ ଆଉ ଧନ୍ୟବାଦ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଭାଇମାନେ ଥିଲେ ଗୌତମଗଡ଼ ଗ୍ରାମ ପଞ୍ଚାୟତର ଆଉ ସମସ୍ତ ଜନସାଧାରଣ ଥିଲେ ସେମାନେ ତାଙ୍କ ତାଙ୍କର ମତ ପ୍ରକାଶ କରିଛନ୍ତି ଆଉ ବର୍ତ୍ତମାନ ଆମେ ପଚାର ବୁଝୁଥିଲୁ ବର୍ତ୍ତମାନ ସରକାର ମଧ୍ୟ ସେମାନଙ୍କ ନିମନ୍ତେ ଉତ୍ତମ ବ୍ୟବସ୍ଥା କରିଛନ୍ତି ଯାହାକି ପାନୀୟ ଜଳଠୁ ଆରମ୍ଭ କରିକି ଆଉ ସେମାନେ ରହିବା ପାଇଁ ମଧ୍ୟ ସୁବିଧା କରିଛନ୍ତି। କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲ ପିଟିଭି ନ୍ୟୁଜ। ଆପଣ କେତେ ସମୟ ହେଲା ଫଟୋ ଦେବାକୁ ଆସିଲେଣି? ଦୁଇ ଘଣ୍ଟା ହେଲା ଆସିଲେ। କାହିଁକି ଲେଟ୍ ହେଉଛି? ଲେଟ୍ ଲାଇନ୍ ଫିଭିଏନ୍ ଫିଭିଏନ୍ କିଛି ଖରାପ ନାହିଁ ତ? ନାହିଁ। ମନ୍ତବ୍ୟ କ'ଣ ଦେବ? ବର୍ତ୍ତମାନ କ'ଣ ବଡ଼ ବୋର୍ଡ଼ିଂ ବସ୍ ଚାଲିଛି ଦେଖିବା ସିରିଏଲ୍ ନମ୍ବର୍ ଠିଆ ହେଇଛି ବର୍ତ୍ତମାନ ଚାଲିଛି ସୁରକ୍ଷିତ ଭାବରେ ଚାଲିଛି ଭଲ ଚାଲିଛି ତ। ଏଠି ଯେଉଁ ତୁମେ ଠିଆ ହେଇଛ ଲାଇନ୍ରେ କ'ଣ ପାଇଁ ଠିଆ ହେଇଛ? କେତେ ସମୟ ହେଲା ଠିଆ ହେଲାଣି? ଆପଣଙ୍କର ଏଠି ମତଦାନ କେମିତି ଚାଲିଛି? ମତଦାନ ଠିକ୍ ଜଷ୍ଟ ହେଇକି ଆରମ୍ଭ ହେଇଛି, କିଛି ବିଳମ୍ବ ପରେ ଆରମ୍ଭ ହେଇଛି ଆଉ। କ'ଣ ପାଇଁ ବିଳମ୍ବ ହେଲା? ବିଳମ୍ବ ହେଇଛି ଯାହା ଆମେ ଶୁଣିବାକୁ ପାଇଲୁ ସେକେଣ୍ଡ ମେସିନ୍ଟା କିଛି ଗଡ଼ବଡ଼ ହେଇଥିଲା ଆଉ ନା ଚାଲିଲା ଆଉ ବର୍ତ୍ତମାନ ଠିକ୍ ଅଛି ଯାହା ଜଣା। କେତେ ସମୟ ହେଲା ଅପେକ୍ଷା କଲେଣି? ମୁଁ ଅପେକ୍ଷା କରିଛି ସାତଟାରୁ ବର୍ତ୍ତମାନ ଦୁଇ ଘଣ୍ଟା ପାଞ୍ଚ ମିନିଟ୍ ହେଇଗଲା। ଯେଉଁଟା କହିଲି ସେ କଥା ଏଇଟା ଠିକ୍ ମେସିନ୍ଟା ଖରାପ ଥରେ ଟିକେ ଗାଡ଼ିଟା ଜାମ୍ ହେଇଛି ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଖୁସି ମନେ କରୁଛି ଆଉ କ'ଣ ଅସୁବିଧା ହେଇଛି ଏତେବେଳେ କୁହନ୍ତୁ କାହିଁକି ହେଇନି? ଏହା ପାଇଁ ଲୋକ ଏତେ ସମୟ ଅପେକ୍ଷା କାହିଁ କଲେ? କ'ଣ ଅସୁବିଧା ଥିଲା? ଆମ ଫାଷ୍ଟ ଜଣେ ସେ କିନ୍ତୁ କହିଲେ ଲୁଣା ମେସିନ୍ ନେଇଯାଅ ଏଇଟା ଭଲକି ତାପରେ ମୁଁ କହିଲି ମୁଁ ନୂଆ ମେସିନ୍ ଗୋଟେ ଦିଅ ସେମିତି ନୂଆ ମେସିନ୍ ନଦେଇ ଟିକେ ଆଡ଼ଜଷ୍ଟ କରି ଦେଇଦେଲେ ସେଟା ବି ଏଠି ଆସିଲା ସେଇ ସବୁ ଯେଉଁ ସମସ୍ୟା ଦେଇଥିଲା ବର୍ତ୍ତମାନ ତାପରେ ମଧ୍ୟ ସେଇ ସମସ୍ୟା ଆଜ୍ଞା। ଆପଣଙ୍କର ଆରମ୍ଭ କରିବା ପୂର୍ବରୁ ତାକୁ ଚେକ୍ କରିକିରି ଅପ୍ ଟୁ ଡେଟ୍ କଲେନି ଯାହାଫଳରେ ଲୋକ ଭୋଟର୍ସ ଆସି ସବୁ ପ୍ରକାର ହଇରାଣ ଅସୁବିଧାରେ ଲୋକମାନେ ହଇରାଣ ଆମକୁ ମେସିନ୍ ମାନେ
ନା ମେସିନ୍ କାହିଁକି ହଇରାଣ କଲା? ଆପଣ ତ କାଲିଠୁ ଆସିଲେଣି, ଆପଣ ମେସିନ୍ ଅପ୍ ଟୁ ଡେଟ୍ କରିବା କଥା, ସକାଳୁ ମଧ୍ୟ ଅପ୍ ଟୁ ଡେଟ୍ କରିବା କଥା ମେସିନ୍ ପୁରା ଶେଷ ମେନ୍ ଜାଗାରେ ଆମେ ସେଇଟା କାଲିଗୁଡ଼ା ଛାଡ଼ିଦେଉ ଆପଣଙ୍କ ପାଇଁ ବୋଲି ଭୋଟର୍ସ କାହିଁକି ହଇରାଣ ହେବେ? ହଁ ସେଇଟା ତ ଆମ ପାଇଁ ନୁହଁ, ଆମେ ମେସିନ୍ ପାଇଁ ଜାଣିକି ସମସ୍ତେ ହଇରାଣ ହେବେ। ଆପଣ ପରିଚୟ ଦିଅନ୍ତୁ। ଆଜି ଯେ ଏତେ ଲେଟ୍ ହେଇଛି କ'ଣ ପାଇଁ ବୋଲିକରି ଭୋଟର୍ସ ହଇରାଣ ହେଉଛନ୍ତି? ଏଠି ତମେ କ'ଣ କରୁଛ ଏଠି? ଆଜିର ଏଇ ଯେଉଁ ଇଲେକ୍ସନ୍ ଏତେ ସବୁ ଲେଟ୍ କାହିଁକି ହେଲା? ଆପଣ ଆଜି ଯେଉଁ ମହାଜାଗତିକ ପର୍ବ ଚାଲିଛି ଭାରତ ବର୍ଷରେ, ତ ପାଖାପାଖି 7 ଆରମ୍ଭ ହେବା କଥା, କିନ୍ତୁ ମେସିନ୍ର ପ୍ରୋବ୍ଲେମ୍ ହେତୁ 1.5 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି। କିନ୍ତୁ ବହୁତ ଲୋକ ଆସିକି ଆଜି ରୁଣ୍ଡ ହୋଇଛନ୍ତି ଭୋଟ୍ ଦେବାର, ବହୁତ ଖୁସିର ମାହୋଲ ଚାଲିଛି ଏବେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମ ନିର୍ବାଚନ କମିଶନରୁ, 1.5 ଘଣ୍ଟା ଆମର ଯେଉଁ ଲସ୍ ହୋଇଛି, 1.5 ଘଣ୍ଟା ପୁଣି ଆଉଥରେ ଆଡ଼୍ କରାଯାଉ, ପୁଣି 1.5 ଘଣ୍ଟା ଦିଆଯାଉ, ତ ନିଶ୍ଚିତ ଏଇ ଜାଗାରେ ଭୋଟ୍ ଦେବା ପାଇଁ ତ ନିଶ୍ଚିତ କହିଯାଇଛନ୍ତି ଭୋଟ୍ ନାହିଁ ବାବୁ। 7:30 ହେବା କଥା, 8:30 ହେଇଛି। ଆମେ ଅନୁରୋଧ କରୁଛୁ 5:30 ପର୍ଯ୍ୟନ୍ତ ଭୋଟ୍ ଦେବାକୁ କୁହାହେଇଛି, ତାପରେ ନିଶ୍ଚିତ ସେଇଟା ଦେବେ ବୋଲି କହିଛନ୍ତି ତାଙ୍କେ ବି। ଆମେ ମ୍ୟାଡ଼ାମ୍ ବି ଆସିଲେ ଆଜି ତାଙ୍କୁ ବି କହିଛନ୍ତି, ଜନମତରୁ ବୁଝୁଥିଲୁ ସ୍ଥିର ସରକାର ରାଜ୍ୟରେ ରହୁ ବୋଲି ସମସ୍ତଙ୍କର ମତାମତ। ଆମେ ଖୁସି ହେବୁ, କିନ୍ତୁ ଭୋଟ୍ ପାଉ ଏକା ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆମର ଦୁଃଖୀ ରଙ୍କିର ସବୁ ଚିହ୍ନବାକୁ ପଡ଼ିବ, ଆମେ କିଛି ପାଇବା ଆବଶ୍ୟକ ଦରକାର ନାହିଁ, ସମସ୍ତେ ଗାଁରେ ଶାନ୍ତି ଶୃଙ୍ଖଳ ରକ୍ଷା କରିବା ପାଇଁ। ଏଇ ସାରଙ୍ଗଡ଼ 71 ନମ୍ବର ଏବଂ 72 ନମ୍ବର ବୁଥ୍ରେ ଆମେ ଆସିକି ପହଞ୍ଚିଥିଲୁ। ଏଠି ଦେଖିଲୁ ଇଭିଏମ୍ର 2-2 ଇଭିଏମ୍ର ଡିଫେକ୍ଟ ଯୋଗୁଁ ପ୍ରାୟ 1.5 ଘଣ୍ଟା ହେଲା ଲୋକ ହଇରାଣ ଅସୁବିଧାରେ ଫେସ୍ କରିଛନ୍ତି, କିନ୍ତୁ ଯାହା ବି ହେଉନା କାହିଁକି ବର୍ତ୍ତମାନ ଠିକ୍ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ୍ ଚାଲିଛି। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ର, ପିଟିଭି। ଇଲେକ୍ସନରେ ଭୋଟର୍ସ ଆସିକି ସଫର ହେଲେ କ'ଣ ପାଇଁ 6 ଆସିକି ଲୋକ ଜଗିଛନ୍ତି? 7 ଆଡ଼କୁ 7 ପରେ ତ ଆପଣଙ୍କର 8 ପରେ ମେସିନ୍ ଖରାପ ହେଲା, ମାର୍କ କଲ୍ ପରେ ମେସିନ୍ ଖରାପ ହେଲା, ମେସିନ୍ ଚେଞ୍ଜ ହେଲା। ଆପଣଙ୍କର ଯେଉଁ ମେସିନ୍ ଆଗରୁ ସକାଳୁ ଚେକ୍ କରୁଛି, ଚେକ୍ କଲେ କି ମକ୍ କଲ୍ କଲା ପରେ ଆଉ ଥରେ ଯଦି ହେଲା ସେତେବେଳେ ନେଲା ସୁରତ କୁମାର ନାୟକ ନାୟକ ଦେଇନାହାନ୍ତି ଆଉ କେତେ ସମୟ ହେଲା ଆସିଲେଣି ଆଉ ଭୋଟର୍ କେମିତି ଚାଲିଛି? ଭୋଟ୍ କେମିତି ଚାଲିଛି? ଭୋଟ୍ ତ ଏବେ ପ୍ରାୟ ଠିକ୍ଠାକ୍ ଚାଲିଛି, ମଧ୍ୟରେ କିଛି ଏଟିଏମ୍ ପ୍ରୋବ୍ଲେମ୍ ହୋଇଥିଲା, କିନ୍ତୁ ଟିକେ ଟାଇମ୍ ଟେକିଂ ନେଇଥିଲା, କିନ୍ତୁ ଏବେ ଠିକ୍ଠାକ୍ ଚାଲିଛି। କେତେ ସମୟରୁ ଭୋଟ୍ ଆରମ୍ଭ ହେଲା? ଭୋଟ୍ 7:00 ଆରମ୍ଭ ହୋଇଥିଲା, ଏବେ ଠିକ୍ଠାକ୍ ମତାମତ ଚାଲିଛି। ଲୋକ ଭୋଟ୍ରେ ରହିଲେ ତାଙ୍କର ଆପଣଙ୍କର ମତ କ'ଣ ରହିବ? ତାହେଲେ ଆପଣ ବାକି କ'ଣ ରହିବ ଘଣ୍ଟାଟେ ଟାଇମ୍ ଦେବା ପାଇଁ? ଲୋକମାନେ ଇଆଡ଼େ ଭୋଟ ପାଇଁ ସମ୍ପର୍କ ହେଉଛନ୍ତି, ମେସିନ୍ ଖରାପ ହେଲା, ମେସିନ୍ ଖରାପ ହେଇଛି, କେତେ ସମୟ ହେଲା ଅପେକ୍ଷା କରୁଛି? କ'ଣ ଅସୁବିଧା ଅସୁବିଧା ହେଉଛି ତମର? ଇଆଡ଼େ
ତମେ ଏଥର କ'ଣ ପ୍ରଥମରେ ଭୋଟ ଦେଉଛ? ଏହା ଉପରେ କେତେ ଦୂର ଖୁସି ତମେ? ତମ ନାଁ କ'ଣ? ତମେ ବି ଭୋଟ ଦେବାକୁ ଆସିଛ ନୂଆରେ, କ'ଣ ମତ ରହିବ ତମର? ଖରାରେ କାହିଁକି ଠିଆ ହେଇଛ? ସେମିତିର ବ୍ୟବସ୍ଥା କାହିଁକି ହେଇନି? ତମେ ସେଇଟା ପ୍ରିଜାଇଡିଂ ଅଫିସରୁ କହିଲନି? ଆମେ ଆସିକରି ପହଞ୍ଚିଥିଲୁ ଗୋ ନୂଆଗାଁ ବ୍ଲକର ପଣ୍ଡଗୁଡ଼ା ପଞ୍ଚାୟତରେ 76 ନମ୍ବର ବୁଥରେ ଇଭିଏମ୍ର ସେଇ ସମସ୍ୟା ଏଇଠି ବି ଦେଖାଦେଇଛି ଏବଂ ତାପରେ ଇଭିଏମ୍ ଠିକ୍ ହେଇଯାଇଛି। ବର୍ତ୍ତମାନ 7:30 ପରଠାରୁ ମତଦାନ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କନ୍ଧମାଳରୁ କ୍ୟାମେରାମ୍ୟାନ୍ ଅଶ୍ୱିନ କୁମାରଙ୍କ ସହିତ ପ୍ରଶାନ୍ତ କୁମାର ପାତ୍ର। ଓ ଗାଁ, ତମେ ଭୋଟ ଦେବା ପାଇଁ ଆସିଥିଲ? ଭୋଟ ତମ ପାଇଁ ବୋଲି କିଏ ଦେଇଦେଲା? ତମେ ଭୋଟ ଦେଲ ନା ସିଏ ଦେଲା? ଗୋପି କ'ଣ ଗୋପି ଦଳ ବେହେରା ତମ ପାଇଁ ବୋଲି କାହିଁକି ନେଇକିରି କହିଗଲା କୋର୍ଟ ଦେବା କଥା? ସେ କ'ଣ ଅଛି? ତମେ ଭୋଟ ଦେଲ ନା ତମକୁ କିଏ ପ୍ରବୃତ୍ତି ହେଲା ଭୋଟ ଦେବା ପାଇଁ? ତମେ ମତ ଅନୁସାରେ ଦେଲ ତ? ନାଗରିକତ୍ୱ ପାଇଲ ବୋଲି ଖୁସି ଲାଗୁଛି? ନୂଆରେ ତମେ ଭୋଟ ଦେଇକରି କେମିତି ଲାଗୁଛି? ନା କ'ଣ ତମର ତମେ କେତେ ସମୟ ହେଲା ଆସିଲଣି ଭୋଟ ଦେବାକୁ? ଅଠସ୍ତରୀ ନମ୍ବର ବୁଥ ଡିଙ୍ଗା ପାଙ୍ଗା ଆମର ପ୍ରାୟ ମକ୍ ପୋଲ୍ ଠିକ୍ ସମୟରେ 15 ଲେଟ୍ରେ ଆସିକି ପହଞ୍ଚିବାରୁ ପ୍ଲିଜ୍ ମାନେ ଏଜେଣ୍ଟମାନେ ଆମର 5:45 ମକ୍ ପୋଲ୍ ଆରମ୍ଭ ହୋଇଥିଲା ଏବଂ 7:10 ଆମର ଆକ୍ଚୁଆଲ୍ ପୋଲ୍ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା 10:27 ସୁଦ୍ଧା ଆମର 128 ଜଣ ଭୋଟର ଆସିକି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। କୁହନ୍ତୁ ଆଉ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ସୁବିଧା ଅସୁବିଧା ଏହା ଉପରେ କୁହନ୍ତୁ। ମୋ ନାଁ ହେଉଛି ମୁଗ୍ଧି ଦଳପତି, ମୁଁ ଭୋଟ ଦେବା ପାଇଁ ଆସୁଛି। ବହୁତ ଶୃଙ୍ଖଳିତ ଭାବରେ ଭୋଟ ଦିଆଗଲି। କେତେ ସମୟ ହେଲା ଆପଣଙ୍କର ଭୋଟ? ମିଶ୍ରିତ ଆମର ଖରାପ ଥିଲା, 8:00 ଆରମ୍ଭ ହୋଇଛି ଆଉ ମୁଁ ପ୍ରାୟ 2 ଘଣ୍ଟା ହେଲା ଠିଆ ହୋଇଛି ଆଉ। ସୁବିଧା ଅସୁବିଧା କ'ଣ ଅଛି କି? ବହୁତ ଛିଡ଼ା ହୋଇକରି ଭୋଟ ଦେବା ପାଇଁ ଆସିଛୁ ଆଜ୍ଞା। ବହୁତ ଛିଡ଼ା ହୋଇ ବହୁତ ସମୟ ହେଲାଣି, 2 ଘଣ୍ଟା ହେଲାଣି। ମେସିନ୍ ଖରାପ ଥିଲା କି? ଏଠି ମେସିନ୍ ଖରାପ କ'ଣ ପାଇଁ ଠିଆ ହୋଇଛ? ମେସିନ୍ ଖରାପ ହେଲା ଆଜ୍ଞା। ଖୁସି ଅଛ? କ'ଣ ଅଛି? ମୁଁ କେବେ ଯାଇନି ରେ
କଣ ସୁବିଧା ଅସୁବିଧା ହେଉଛି ତୁମର? କନ୍ଧମାଳ ନୂଆଙ୍ଗା ବ୍ଲକର ଇଏ ହେଉଛି 72 ନମ୍ବର ବୁଥ୍, ଯେଉଁଟା ପୁରୁଣା ସାହି ସ୍କୁଲରେ ଅନୁଷ୍ଠିତ ହୋଇଛି। ଆଉ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି। ଯଦି ବା ଏଠି ଇଭିଏମ୍ ଟିକେ ଖରାପ ଥିଲା, 5-10 ମିନିଟ ଭିତରେ ଇଭିଏମ୍ ବର୍ତ୍ତମାନ ଉକେଇ ଯାଇଛି, ଲୋକ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ର, ପିଟି। କେତେ ଥର ଭୋଟ ଦେଲାଣି ବର୍ତ୍ତମାନ ସୁଦ୍ଧା? କେମିତି ଲାଗୁଛି ଭୋଟ ଠିଆ ହେଇକି ଲମ୍ବା ଲାଇନ୍ରେ ଠିଆ ହେଇଛି? ଆପଣ ଆଜି ଭୋଟଦାନ କରିବା ପାଇଁ ଆସନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ କେଉଁ ଭଳି ଭାବରେ ଲାଇନ୍ରେ ଅଛନ୍ତି କହୁନାହାନ୍ତି? ଗୋବର ଭାବରେ ଆପଣଙ୍କ କୋଭଳି ଭାବରେ ଲାଗୁଛି, ଖୁସି ଲାଗୁଛି, କେମିତି ଲାଗୁଛି ଭୋଟ ଦାନ କରିଛନ୍ତି ଆଜି? ଆଉ ଥରେ 5 ବର୍ଷ ପରେ ଭୋଟ ଆସିବ, ଆପଣ କ'ଣ ଅନୁଭବ କରୁଛନ୍ତି? ଆଉ କେମିତି ସେ ଭୋଟର ମାନଙ୍କର କେମିତି ହେଉଛି ସବୁ, କେମିତି ଆସିକି ଲମ୍ବା ଲାଇନ୍ରେ ଠିଆ ହେଇ କେମିତି ଭୋଟ ଦେଉଛନ୍ତି ତାପରେ କ'ଣ? ବର୍ତ୍ତମାନ ମୁଁ BLO ଦାୟିତ୍ୱରେ ଅଛି ଏବଂ ହେଲ୍ପ ଡେସ୍କ ରହିଛି। ଦେଖୁଛନ୍ତି ଆପଣମାନେ ମୋ ମୁଣ୍ଡ ଉପରେ ଗୋଟେ ଅଛି
दिव्यांग मान सहायता करने गोटे पोर्टाल मिला से अनुसार आम वॉलंटियर मैंने काम करते दिव्यांग मानक नहीं आसनी मो बाँ पट कैमेरा मैं बुले देखिए दिव्यांग जन पाखे रही दुटा वॉलंटियर अच्छा सहजे देखिपारे बर्तन वोटर पर लाइन लंबा झाड़ी लगी ठीक भाव वोटर कार्य चली सकल आसी बुले जा गले भोट दे कौली भाव में व्यवस्था आज भोट दान करते घंटा आप लाइन में ठिया होती बर्तन सुधा देना बर्तन चलिए अदा आप भोट दान कले कौली भाव में व्यवस्था होती भोट दे लाइन कैसे समय लेखिया भोट दे कौन उत्साहित लगुच ना कौन के कते थर भोट दे दुईथर देमी लगुच भोट दे भल लगे कौन कौ सेटर अच्छा आप कौन पर ठिया होती कत समय ठिया होती आगे भल लगे